ପ୍ରତିଶୋଧ ନେଇଛି ଭାରତ। आतंकियों की बची खुची जमीन को भी मिट्टी में मिलाने का समय आ गया है। ପହେଲଗାମ ଆତଙ୍କବାଦୀ ଆକ୍ରମଣର ପ୍ରାୟ 14-15 ଦିନ ପରେ ପ୍ରତିଶୋଧ ନେଇଛି ଭାରତ। ଅପରେସନ୍ ସିନ୍ଦୁର ଅଧୀନରେ ପାକିସ୍ତାନ ଏବଂ ପାକ୍ ଅଧିକୃତ ଜାମ୍ମୁ ଓ କାଶ୍ମୀରରେ ଥିବା ଆତଙ୍କବାଦୀ ଶିବିରଗୁଡ଼ିକ ଉପରେ ଗୋଟିଏ ପରେ ଗୋଟିଏ ନଅଟି ଏୟାର ଷ୍ଟ୍ରାଇକ୍ କରି ଆତଙ୍କୀ ଶିବିରକୁ ଧ୍ୱଂସ କରିଦେଇଛି। ଏହି ଅପରେସନ୍ ପହେଲଗାମ ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ଭାବେ କରାଯାଇଛି, ଯେଉଁଥିରେ 26 ଜଣ ନିରୀହ ଲୋକଙ୍କ ଜୀବନ ଯାଇଥିଲା। ପାକିସ୍ତାନୀ ଗଣମାଧ୍ୟମ ଅନୁଯାୟୀ, ଅପରେସନ୍ ସିନ୍ଦୁର ଅଧୀନରେ ଭାରତୀୟ ସେନା ବାହାଲପୁରର ଜାମି ମସଜିଦ ଶାହାନା ଆଲ୍ଲା ଉପରେ ଏୟାର ଷ୍ଟ୍ରାଇକ୍ କରିଛି, ଯାହା ଜୈଶ ଏ ମହମ୍ମଦର ମୁଖ୍ୟାଳୟ ଥିଲା। ଏହାଛଡ଼ା କୋଟଲିରେ ହିଜବୁଲ ମୁଜାହିଦ୍ଦିନର ତାଲିମ କେନ୍ଦ୍ର, ମୁଜାଫରବାଦରେ ଲସ୍କର ଏ ତୈବାର ତାଲିମ କେନ୍ଦ୍ର ଓ ହିଜବୁଲ ମୁଜାହିଦ୍ଦିନର ମୁଖ୍ୟାଳୟ ମଧ୍ୟ ଧ୍ୱଂସ ହୋଇଛି। ଜୈଶ ଏ ମହମ୍ମଦର ମୁଖ୍ୟ ମସୁଦ ଅଜହରର 10 ଜଣ ରିଲେଟିଭ୍ ଏବଂ ଚାରି ଜଣ ଅନ୍ୟ ଖାସ୍ ଲୋକଙ୍କ ମୃତ୍ୟୁ ବାହାଲପୁର ଏୟାର ଷ୍ଟ୍ରାଇକ୍ରେ ହୋଇଛି, ଯାହାକି ଅପରେସନ୍ ସିନ୍ଦୁରର ଅନ୍ତର୍ଭୁକ୍ତ। ଏହି ଆକ୍ରମଣରେ ମସୁଦ ଅଜହରର ବଡ଼ ଭଉଣୀ, ଭିଣେଇ, ଭଣଜା, ଭଣଜା ବୋହୂ ଓ ତାଙ୍କର ପାଞ୍ଚଟି ଛୁଆ ମୃତ୍ୟୁବରଣ କରିଛନ୍ତି।